ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ବହୁତ ଦିନ ହେଲା ମୁଁ କିଛି ବ୍ଲଗ୍, ମିନି ବ୍ଲଗ୍, ସର୍ଟସ୍ ଫର୍ଟସ୍ କିଛି ଦେଇନଥିଲି। ଆଜି ସୁଟ୍ କଲି, ଆଜି ହିଁ ଦେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ହେଉଛି ବୁଧବାର, ଯେମିତି ଆପଣମାନେ ଜାଣିଛନ୍ତି। କାଲି ଗୁରୁବାର। ଆମର ଆକ୍ଚୁଆଲି କାଲିଠାରୁ ମାଣବସା ଗୁରୁବାର ଆରମ୍ଭ ହେଉଛି। ଲାଷ୍ଟ ଯେଉଁ ଦୁଇଟା ପାଳି ଗଲା, ସେଇଟା ପୂର୍ଣ୍ଣମୀ ହିସାବରେ। ଯେହେତୁ ଆମର ଯେହେତୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଘର, ମାନେ ଯାଜପୁରରୁ ଏପଟକୁ ସମସ୍ତେ ବିରଜା ପାଞ୍ଜି ହିସାବରେ ଚାଲନ୍ତି, ସେଥିପାଇଁ ଆମର ବି ବିରଜା ପାଞ୍ଜି। ମୁଁ ତ ଉଠିକି ପୂଜା ଫୂଜା କରିଦେଇଥିଲି। ଆମ ମାନେ ଘରେ ମାଣ ଫାଣ ବସା ହେଇନଥିଲା। ଏଇଟା ହେଉଛି ଆମର ଫାଷ୍ଟ ପାଳି। ସେଥିପାଇଁ ମୁଁ ଆଜି ସକାଳୁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପଡ଼ିଥିଲି, କାହିଁକିନା ଆଜି ବିନା ପିଆଜ ରସୁଣରେ ଅରୁଆ ଖାଇକି ମୁଁ ଆଜି ପୂଜା କାମ ସବୁ କରିବି। କାଲି ମୁଁ ଠାକୁରଙ୍କୁ ବସେଇବି। ମୁଁ ମାଣ ବସାଏନି। ଯେମିତି ଏଜ୍ ୟୁଜୁଆଲ୍ ମୁଁ ବାହାରେ ରହୁଛି ତ ଠାକୁରଙ୍କୁ ବସେଇ, କଳସ ବଳସ ବସେଇକି, ଭୋଗ ଦୀପ ଧୂପ ଦେଇକି ପୂଜା ଯେମିତି କରେ, ସେଇଟା ହିଁ ମୁଁ କରେ। ମାଣଟା ବସାଏନି, ବାକି ସବୁ ଯେମିତି ଏଜ୍ ୟୁଜୁଆଲ୍ କରିବା କଥା ମୁଁ କରେ। ସେଥିପାଇଁ ମୁଁ ଆଜି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଡ଼ିଛି। ଆଇଁଷ ଫାଇଁଷ କିଛି ବି ଖାଇବିନି, ପିଆଜ ରସୁଣ ବି ଖାଇବିନି। ପୂଜା କାମ କରିବି ଯେହେତୁ, ଠାକୁରଙ୍କ କାମ, ସେଥିପାଇଁ ତ ପ୍ରଥମେ ଗାଧେଇ ଆସିକି ଠାକୁର ପୂଜା କରିଦେଲି। କରିସାରିଲା ପରେ ଠାକୁରଙ୍କ ବାସନ ଯେଉଁ କାଲି ସବୁ ପୂଜାରେ ଲାଗିବ ମୋର, ତାକୁ ସବୁତକ ଧୋଇଦେଲି। ଧୋଇକି ଠାକୁରଙ୍କ କପଡ଼ା ଯାହା ବି ଥିଲା, ତାକୁ ବି ସବୁ ଏଠି ଧୁଆ ଧୋଇ କରି ଶୁଖେଇ ଦେଇଛି। ଆଉ ସକାଳୁ ମୁଁ ସବୁ ତିନିଟା ବେଡ଼୍ର ବେଡ଼ସିଟ୍ ସବୁ ଆଉ ଯେତିକି କପଡ଼ା ଆମର ଡେଲି ୟୁଜ୍ କପଡ଼ା, ସବୁତକ ମୁଁ ଦୁଇଥର ତିନିଥର କରିକି ମେସିନ୍ରେ ପକାଇ ଦେଇକି ଧୋଇକି ଅଲରେଡ଼ି ଶୁଖେଇଛି ଦୁଇଥର, ଆଉ ଥରେ ବି ଅଛି। ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁତକ ଯାହା ବି ୟୁଜ୍ ହେଉଥିଲା ସେଗୁଡ଼ା ସବୁ। ବାକି ଘର ତ ଝଡ଼ାଝଡ଼ି ମୁଁ ଦିୱାଲି ଆଗରୁ ସବୁ କରିଦେଇଥିଲି, ସେଗୁଡ଼ା ନୁହଁ, ବାକି ଆଉ ସବୁ କାମ କରିଦେଲି। ତାପରେ ଏଠି ଠାକୁରଙ୍କର ଖଟୁଲି ଯେଉଁ ବସେଇବି ଆଉ ପିଢ଼ା, ତାଙ୍କର ଯାହା ବି ଠାକୁରଙ୍କ ବାସନ କୁସନ ସବୁ ମୁଁ ଏଠି ଧୁଆ ଧୋଇ କରିକି ଏ ଜାଗାଟାକୁ ପୁରା ଭଲସେ ପୋଛାପୋଛି କରିକି ଠାକୁରଙ୍କ ମନ୍ଦିରକୁ ବି ପୁରା ଭଲସେ। ତା ସହିତ ଏଠି ମୁଁ ପିଠା କରିବା ପାଇଁ ଚାଉଳ ପକାଇ ଦେଇଛି ଆଉ ଝୋଟି ପାଇଁ ବି ଏକା ସାଙ୍ଗରେ ପକାଇ ଦେଇଛି। ଆମ ଆଡ଼େ ତ ଅନ୍ନ ଭୋଗ ଦିଆଯାଏନି, କେବଳ ପିଠା, କ୍ଷୀରି, ମିଠାରେ ଏମିତି ହିଁ ଦିଆଯିବ। ତାପରେ ସେ ରୋଷେଇ ତ କରିବି, ତ ଆଜି କ'ଣ କଲି ନା ମୁଁ ସିମ୍ପଲ୍ ତରକାରୀ, ବିନା ପିଆଜ ରସୁଣରେ, ଆଳୁ, ବାଇଗଣ, ଉଲକୋବି ଥିଲା, ତାକୁ କେବଳ ଫୁଟା ତରକାରୀ କରିଦେଲି। ତା ସହିତ ଭାତ, ଅରୁଆ ଭାତ ବସେଇ ଦେଇଛି। ଆଉ ଏପଟେ ବେଡ଼ସିଟ୍ ତିନିଟା ରୁମ୍, ମାନେ ତିନିଟା ବେଡ଼୍ର ବେଡ଼ସିଟ୍, ମାନେ ଦୁଇଟା ବେଡ଼୍ ଆଉ ଗୋଟେ ତଳେ ବି ପଡ଼ୁଛି, ସେଥିପାଇଁ ତ ତାକୁ ସବୁ ବେଡ଼ସିଟ୍ ବି ତାକୁ ପକାଇବାର ଥିଲା, ତାକୁ ବି ଏଠି ଫଟାଫଟ ପକାଇଦେଲି। ଆଉ ମାମାଲିର ଯେହେତୁ ଏକ୍ଜାମ୍ ଚାଲିଛି, ତାର ପ୍ରି ବୋର୍ଡ଼ ଚାଲିଛି, ଫାଷ୍ଟ ପ୍ରି ବୋର୍ଡ଼, ସେଥିପାଇଁ ତାକୁ ବି ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ସିଏ ସ୍କୁଲରୁ ଆସିଲା ଜଷ୍ଟ ଏବେ, ସେ ଖାଇ ପିଇକି ସିଏ ବି ଶୋଇବ, କାରଣ ରାତି ସାରା ସେ ଚାହିଁକି ପାଠ ପଢ଼ୁଛି। ତ ମୁଁ ତ ଏଇ ସବୁ କାମ, A to Z ସବୁ କାମ ମୋତେ କରିବାକୁ ପଡ଼ିବ। ତ ଏଠି ମୁଁ ସେ କାମ ବି ଏଠି ଫଟାଫଟ କରିଦେଲି। କରିସାରିଲା ପରେ ମୋତେ ଭୋକ ବି ଲାଗିଥିଲା, 1:30 2ଟା ହେଇଯାଇଥିଲା। ତ ଆସିକି ସେ ଅରୁଆ ଭାତ ତରକାରୀ ଆଉ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆଉ କରିବା ମାନେ ଭୋକ ଲାଗିଲାଣି, ତା ସହିତ ବହୁତ ସାରା କାମ ଆହୁରି ବି ଅଛି। କେବଳ ସକାଳର କାମ ଥିଲା, ସନ୍ଧ୍ୟାବେଳର ତ କାମ ବାକି ଅଛି, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଥିଲା ଆଜିର ମୋର ମିନି ବ୍ଲଗ୍। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ।